राजधानी रे लेडी लुटेरा आतंक भिन्न भिन्न उपाय कर किए चाकरी देवा ना तो आउ किए घरे पशी बुलाऊ कलाकना आबे सपिंग मल बिल न दे बलात्कार नारे धमक दे चंपट मारी लुटेरा किछि दिन धरी राजधानी रे एभली उपाय लेडी लुटेरा माने करि जाइछन्ति लु टिके नजर पकांतु विगत दिन रे घटिथिबा किछि घटना उपरे 26 जुलाई 2020 एम्स रे चाकरी देवा ना रे ठकै ठकामी रो शिकार होइतिले जने कार्यरत नर्स एथिपई होइतिला 2 लाख टंकार डील प्रथमे एडवांस रे 10000 टंका दिया जाइतिला एहा परे 150000 टंका पई डील कला बेले कमिश्नरेट पुलिस हाथरे धरा पड़िले दुई ठक नर्स ठकिबा अभियोग रे दुई जन नर्स को विरोध रे एयरफील्ड थाना रे मामला रुजु होइतिला 6 अगस्त 2020 राजधानी रु धरा पड़िला लेडी लुटेरा लुटेरा नाम प्रियंका नायक नयापल्ली आईआरसी विलेज रु जनक घर मोबाइल चोरी करथुवा बेले धरा पड़िले लेडी लुटेरा नयापल्ली पुलिस द्वारा गिरफ होइछंती लेडी लुटेरा आउ एपे लुट रो नुआ फंडा शॉपिंग कले परे बिल न दे बलात्कार धमक दे केस रे फसैबा को चाहिले रेप केस रे फसै देबा को कहि 50000 टंका रो जिनिस नै महिला चंपट मारिले राजधानी रो टमाटो स्थित रेंगालिया मॉल रे एपरि चुना लगाइतबा जने महिला को नारे आसीछि सांघातिक अभियोग जहार अभियोग टमाटो थाना रे हेबा परे तदंत आरंभ करिछि कमिश्नरेट पुलिस संपृक्त महिला जनक पूर्वरु यूरिटी 8 माछ मार्केट रे मध्य माछ किणी पैसा न देई हंगामा करी पुलिस रो स्कैनर को आसीथिले କାଲି ଆମେ ଯେତେବେଳେ ଷ୍ଟୋର୍ରେ ଥିଲୁ ସେତେବେଳେ ଜଣେ କଷ୍ଟମର ଆସିଲେ ଜଣେ ଲେଡ଼ିଜ୍ ଆଉ ତାଙ୍କର ହଜବ୍ୟାଣ୍ଡ ଆସିଲେ ଆଉ ଜଣେ ଛୋଟ ଛୁଆଟେ ଆସିଲେ ସେ ଆମକୁ କହିଲେ ଅଜୟ ସାର୍ ଅଛନ୍ତି କି ଯିଏକି ଅଜୟ ସାର୍ ଅଜୟ ଶତପଥୀ ହେଲେ ସେ ଆମର ପୁରୁଣା ପାର୍ଟନରସିପ୍ର ଓନର ଥିଲେ ତାଙ୍କ ନାଁ ଯେତେବେଳେ କହିଲେ କହିଲେ ତାଙ୍କର ଆମେ ରିଲେଟିଭ୍ ହେବୁ ଆମକୁ ଶାଢ଼ୀ ଦେଖା ପଠେଇଛନ୍ତି ଆମେ ଆସିକି ଶାଢ଼ୀ ତାଙ୍କୁ ଦେଖେଇଲୁ ଶାଢ଼ୀ ଦେଖିଲା ପରେ ସେ 4 ଶାଢ଼ୀ ସିଲେକ୍ଟ କଲେ ଆଉ ତାପରେ ଆସିକି ପର୍ସ ସିଲେକ୍ଟ କଲେ ଆଉ ଗୋଟେ ଡ୍ରେସ୍ ସିଲେକ୍ଟ କରିଥିଲେ ତାପରେ ଆମେ ତାଙ୍କୁ ବିଲିଂ କାଉଣ୍ଟରୁ ନେଇକି ଆସିଲୁ ବିଲିଂ କାଉଣ୍ଟରୁ ଆଣିକି ବିଲିଂ କଲୁ ବିଲିଂ କରିସାରିଲା ପରେ ସେ ଆମକୁ କହିଲେ ସେ ଲେଡ଼ିଜ୍ ଜଣଙ୍କୁ କହିଲେ କହିଲେ ତୁମେ ବିଲ୍ ବାହାର କରିଦିଅ ଆମେ କହିଲୁ ନାଇଁ ବିଲ୍ ବାହାର କରୁ ପେମେଣ୍ଟ ଦେଲା ପରେ ବିଲ୍ ବାହାର କରିବୁ ନା ବିଲ୍ ବାହାର କରିଦେ ମୁଁ ପେମେଣ୍ଟ ଦେଉଛି ଏତିକି ପରେ ସେ କଲେ ତାପରେ ସେ ଆମକୁ କହିଲେ ନାଇଁ ଅଜୟ ଶତପଥୀ ଅଛନ୍ତି ତାଙ୍କୁ ମୁଁ ପେମେଣ୍ଟ ଦେଇଦେଇଛି ମୁଁ ତାଙ୍କୁ ପଇସା ଦେଇଦେଇଛି ଆପଣ ତାଙ୍କଠୁ ପଇସା ନେଇଦେବେ ଆମେ ଯେତେବେଳେ ମନା କଲୁ କହିଲୁ ମ୍ୟାଡ଼ାମ୍ ସେମିତି ହେବନି ଆମେ ସେମିତି ପଇସା ରଖି ନ ରଖି ଆପଣ ଜିନିଷ ଦେଇପାରିବୁନି ସେ ସେଠୁ ଯେଉଁ ଚପଚସ୍ତି ଆମ ପାଖରୁ ବ୍ୟାଗ୍ ଛଡ଼େଇକି ତାଙ୍କ ହଜବ୍ୟାଣ୍ଡ ଯିଏ ଆଉ ୱାଇଫ୍ ଯିଏ ସିଏ ପଳେଇଲେ ଆମ ପିଲା ଯେତେବେଳେ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଇଛି ସେତେବେଳକୁ ସେ କ'ଣ କରିଛନ୍ତି ଆମକୁ ସେ ଲେଡ଼ିଜ୍ ଜଣକ ଆମ ପିଲାକୁ କ'ଣ ଷ୍ଟାଫ୍କୁ କହିଲା କହିଲା ଯଦି ମୋତେ କିଛି କ'ଣ କରିବ ତାହେଲେ ମୁଁ ତୁମକୁ ମୋ ପୋଲିସ ଆଗରେ ରେପ୍ କେସ୍ରେ ଫସେଇଦେବି ତେବେ ରାଜଧାନୀର ଲୁଟେରାଙ୍କୁ କାବୁ କରିବା ପାଇଁ କମିଶନରେଟ୍ ପୁଲିସ ଅପରେସନ ଡାଡି ଚଳାଇ ଲୁଟେରାଙ୍କୁ କାବୁ କରୁଥିବା ବେଳେ ସେପଟେ ଲେଡି ଲୁଟେରାଙ୍କ ଆତଙ୍କ ଏବେ ସୃଷ୍ଟି କରିଛି କମିଶନରେଟ୍ ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ ଭୁବନେଶ୍ୱର ଇମ୍ରାନ ଖାନଙ୍କ ରିପୋର୍ଟ ଦ ଅର୍ଗସ୍ ଟିଭି।